ନମସ୍କାର ବନ୍ଧୁଗଣ, ମୁଁ ଜସିମ ଆଉ ଥରେ ଆପଣଙ୍କ ପାଖରେ ଆଉ ଏକ ନୂଆ ଭିଡ଼ିଓ ନେଇକି। ଆଜି ଆମେ ଦେଖିବା ଲିଟରଟା ଘାଣ୍ଟିବା। ପ୍ରକୃତରେ ଲିଟର କେଉଁ ଦିନଠୁ ଘାଣ୍ଟିବା ଦରକାର ଆଉ ଲିଟରକୁ କେମିତି ଆମେ ଘାଣ୍ଟିବା, ଆପଣ ଭିଡ଼ିଓରେ ଦେଖିପାରୁଥିବେ। ସେ ପିଲାଟି ଲିଟର ଘାଣ୍ଟୁଛି। ମୁଁ 12 ଦିନ ପରଠାରୁ ଲିଟର ଘଣ୍ଟା ଷ୍ଟାର୍ଟ କରିଛି। ଦିନେ ଛଡ଼ା ଦିନେ 20 ଦିନ ପର୍ଯ୍ୟନ୍ତ କରୁଛି। ଦେନ୍ 20 ଦିନ ପରେ ଏଇଟା କଣ୍ଟିନ୍ୟୁଅସଲି ଲିଟର ଘଣ୍ଟା ହେଉଛି। ଆଜି ଦେଖିପାରୁଥିବେ, 21 ଦିନର ଏଇ ଲିଟରଟା ଅଛି। ପୁରା ମାନେ ଧୂଳି ଭଳିଆ ଉଡ଼ୁଛି ଲିଟର। ଗୋଟାଏ ବି କେଉଁଠି ଜାମ୍ ହେଇନି ବା ଏମିତିଆ ପିଠା ଭଳିଆ ବାନ୍ଧି ହେଇକି ରହିଯାଇନି, ଓଦା ନାହିଁ, ପୁରା ଶୁଖିଲା ଅଛି ଲିଟରଟା। କଣ୍ଟିନ୍ୟୁଅସଲି ଲିଟର ଘାଣ୍ଟିଲେ ବେନିଫିଟ୍ ଇଏ ହୁଏ କି ବାର୍ଡ଼ସମାନଙ୍କୁ ଇ କୋଲାଇ ହେବାର ସମସ୍ୟା ନଥାଏ କିମ୍ବା ଥଣ୍ଡା ହେବାର ସମସ୍ୟା ନଥାଏ। ଯେଉଁ ଭାଇରସ୍ ଗୁଡ଼ିକ ଥାଏ ବା ଭାଇରସ୍ ଜନିତ ବା ବ୍ୟାକ୍ଟେରିଆ ଜନିତ ରୋଗ ହୁଏ, ସେଇଟା ଟୋଟାଲି ହେବ ନାହିଁ। ଲିଟର ଯେତେ ଆପଣ ଶୁଖିଲା ରଖିପାରିବେ, ଆପଣଙ୍କର ରେଜଲ୍ଟ ସେତେ ଭଲ ହେବ। ବାର୍ଡ଼ ଡେଭଲପ୍ ସେତେ ଭଲ କରିବେ ଆଉ ଭଲରେ ସେମାନଙ୍କର ଗ୍ରୋଥ୍ ବି ହେବ। ଲିଟର ଯଦି ଆପଣଙ୍କର ଓଦା ରହିଲା, ଦେନ୍ ଇ କୋଲାଇ ହେବାର ଚାନ୍ସେସଟା ବହୁତ ବଢ଼ିଯାଏ ଏବଂ ଥଣ୍ଡା ଧରେ, ଯାହାଫଳରେ ବାର୍ଡ଼ ୱିକ୍ ହେଇଯାଆନ୍ତି। ସେମାନଙ୍କର ଡେଭଲପମେଣ୍ଟ ଷ୍ଟେଜେସଟା ପୁରା ସ୍ଲୋ ହେଇଯାଏ। ସେମାନେ ବହୁତ ସାରା ରୋଗରେ ପଡ଼ନ୍ତି, ଯେମିତିକି ସିଆରଡି ପର୍ଯ୍ୟନ୍ତ କଥା ପଳାଏ। ସିଆରଡି ହେଇଗଲେ ତ ଆପଣ ଜାଣୁଥିବେ, ମୋର୍ଟାଲିଟିଟା ବହୁତ ବଢ଼ିଯାଏ। ସେଥିପାଇଁ ଆପଣ ଲିଟର ମ୍ୟାନେଜମେଣ୍ଟ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। 12 ଦିନ ପରଠାରୁ ଦିନ ଛଡ଼ା ଦିନେ ଲିଟର ଘାଣ୍ଟନ୍ତୁ ଏବଂ ଲିଟର ଘାଣ୍ଟିବା ସମୟରେ ମନେ ରଖିଦେବେ, କ୍ରସ୍ ଚିହ୍ନ ଭଳିଆ କରିବେ। ଗୋଟେ ଥର ସିଧା ଏମିତି ଆପଣ ଲିଟର ଘାଣ୍ଟି ଦେବେ, ଦେନ୍ କ୍ରସ୍ ଭଳିଆ ଆଉ ଥରେ ଏପଟୁ ଲିଟରଟାକୁ ଘାଣ୍ଟିବେ। ଯଦି ପୂର୍ବରୁ ପଶ୍ଚିମ ପ୍ରଥମେ ଲିଟରଟା ଘାଣ୍ଟିଛନ୍ତି, ଦେନ୍ ପଶ୍ଚିମରୁ ପୁଣି ଉତ୍ତରରୁ ଦକ୍ଷିଣ ପୁଣି ଲିଟରଟା ଘାଣ୍ଟନ୍ତୁ। ଡବଲ୍ ଏମିତି ଲିଟର ଘାଣ୍ଟିଲେ ଲିଟରଟା ସମ୍ପୂର୍ଣ୍ଣ ଓଲଟିଯିବ, ଯାହାଫଳରେ ଲିଟରଟା ଯେଉଁ ଓଦା ଥିବ ସେଇଟା ତଳକୁ ପଳେଇବ, ଶୁଖିଲା ଜିନିଷଟା ଉପରକୁ ପଳେଇ ଆସିବ। ଆପଣଙ୍କର ଲିଟରଟା ପୁରା ଶୁଖିଲା ରହିବ ଆଉ ସିମେଣ୍ଟ ଯେଉଁଟା କରିଛନ୍ତି, ସେଇଟା ତ ପାଣି ଆପଣଙ୍କର ଭିଡ଼ି ନେବ, ଯାହାଫଳରେ ଲିଟରଟା ସମ୍ପୂର୍ଣ୍ଣ ଶୁଖିଯିବ। 20 ଦିନ ପରେ ଆପଣ ସବୁଦିନ ଲିଟରଟା ଘାଣ୍ଟନ୍ତୁ। ସବୁଦିନ ଲିଟର ଘାଣ୍ଟିଲେ ହିଁ ଆପଣଙ୍କର ଇ କୋଲାଇ ବା ସିଆରଡି ଏସବୁକୁ ଆପଣ ବାର୍ଡ଼ସକୁ ଦୂରରେ ରଖିପାରିବେ। ଯଦି 20 ଦିନ ପରଠାରୁ ଆପଣ ଲିଟର ନ ଘାଣ୍ଟୁଛନ୍ତି, ଦେନ୍ ଆପଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ଫାର୍ମରେ ଆସିବ, ଯାହାଫଳରେ ଆପଣଙ୍କର ଡେଭଲପମେଣ୍ଟ ଆଉ ହେଇପାରିବ ନାହିଁ। ସେଥିପାଇଁ ଲିଟର ଉପରେ ଧ୍ୟାନ ଦିଅନ୍ତୁ। ଯଦି ଇନଫର୍ମେସନଟା ଆପଣଙ୍କୁ ଭଲ ଲାଗିଲା, ଦେନ୍ ମୋ ଚ୍ୟାନେଲଟିକୁ